ରାଜ୍ୟକୁ ପୁଣି ଫେରିଛି ଲକଡାଉନ। ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଥିବାରୁ ଏହାକୁ ଦୃଷ୍ଟିରେ ରଖି 14 ଦିନ ପାଇଁ ସରକାର ଲକଡାଉନ ଘୋଷଣା କରିଥିବା ବେଳେ ଏଠାରେ ବିଶେଷ ଭାବରେ କଟକଣା ମଧ୍ୟ ରହିଛି। ଲୋକଙ୍କୁ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ କୋହଳ କରାଯାଇଛି। କାହିଁକି ନା ଲୋକମାନେ ସକାଳୁ ପରିବାପତ୍ର କିଣିବା ପାଇଁ କୋହଳ କରାଯାଇଛି, ତାହା ପୁଣି ଚାଲି ଚାଲି ଯିବେ ଏବଂ ପରିବାପତ୍ର କିଣିବେ। ଏଥିରେ କୌଣସି ପ୍ରକାର ଗାଡ଼ିକୁ ଆଲାଉ କରାଯିବ ନାହିଁ। ଆମେ ଅଛୁ କୁଚିଣ୍ଡାର ଗୋଟେ ମୁଖ୍ୟ ଛକରେ। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ସେପଟେ ଆପଣମାନେ ଦେଖିପାରୁଛନ୍ତି ରାସ୍ତା ଖାଁ ଖାଁ ଅଛି। ଅନ୍ୟପଟରେ ଲୋକ ମଧ୍ୟ ଯିବା ଆସିବା କେଉଁଠି ନା କେଉଁଠି କରୁଛନ୍ତି କୌଣସି ମାତ୍ରାରେ। କିଛି ଲୋକ ଏମିତି ଅଛନ୍ତି ଯେ ଚିକିତ୍ସା ବାହାନାରେ ରାସ୍ତାରେ ବୁଲିବା କରୁଛନ୍ତି। ଏପଟେ ଦେଖନ୍ତୁ ଏଇ ରାସ୍ତା ହେଉଛି ମୁଖ୍ୟ ରାସ୍ତା, ଯେଉଁ ରାସ୍ତା କୁସ୍ମିକୁ ଯାଇଛି। ଏଇ ହେଉଛି ସେଇ ରାସ୍ତା, ଯେଉଁ ରାସ୍ତା ବର୍ତ୍ତମାନ ପ୍ରତ୍ୟେକ ଦିନ ଭିଡ଼ ହୋଇଥାଏ। ସେ ଭିଡ଼ ପରିଲକ୍ଷିତ ହେଉନି, ରାସ୍ତାଘାଟ ଖାଁ ଖାଁ ଅଛି। କୌଣସି ନା କୌଣସି ମାତ୍ରାରେ ଲୋକେ ସଚେତନ ହେଉଛନ୍ତି, ମାସ୍କ ପରିଧାନ କରୁଛନ୍ତି। କିଛି ଲୋକ ମାସ୍କ ପରିଧାନ କରୁଥିବା ବେଳେ ଅନେକ ଲୋକ ମାସ୍କ ପରିଧାନ କରନ୍ତି। ଯେଉଁପରି ଭାବରେ ବର୍ତ୍ତମାନ ଯେଉଁ ସାପ୍ତାହିକ ସଟ୍ଡାଉନ୍ ଯାଇଛି ଲକଡାଉନ୍ ସମୟରେ, ସେ ସଟ୍ଡାଉନ୍କୁ ମଧ୍ୟ ବଳବତ୍ତ ରହିବ। ଯେପରି ଭାବରେ ରାତ୍ରିକାଳୀନ କର୍ଫ୍ୟୁ, ସେ କର୍ଫ୍ୟୁ ମଧ୍ୟ ରହିବ। ତା ସହିତ ସାପ୍ତାହିକ ଯେଉଁ ସଟ୍ଡାଉନ୍ ଶନିବାର ରବିବାର ରହିଛି ସେଟା ମଧ୍ୟ ଲାଗୁ ରହିବ। ଆମ ସହିତ କୁଚିଣ୍ଡା ବାସିନ୍ଦା ଅଛନ୍ତି, ତାଙ୍କଠୁ ଆଲୋଚନା କରିବେ। ଆଜ୍ଞା କ'ଣ କହିବେ, ସରକାର ବିଳମ୍ବରେ ହେଉ ପ୍ରତି ସରକାର ଲକଡାଉନ୍ ଘୋଷଣା କରିଛନ୍ତି, ଆପଣ କୁଚିଣ୍ଡା ବାସୀ ଯାହା ହିସାବରେ କେତେ ସମର୍ଥନ କରୁଛନ୍ତି ଏଇ ଲକଡାଉନ୍କୁ? ଲକଡାଉନ୍କୁ ତ ଆମେ ସମର୍ଥନ କରୁଛୁ, କିନ୍ତୁ ମୋ ହିସାବରେ ଲକଡାଉନ୍ଟା ବହୁତ ଆଗରୁ କରିବା କଥା ସରକାର। ମାନେ ଏଇ ଯେଉଁ ଏବେ କରିଛନ୍ତି ସେଇ ଗରିବ ଖଟିଖିଆଙ୍କ ପାଇଁ, ସେଇଟା ତ ଆଜି ବି ପ୍ରୋବ୍ଲେମ୍ ଅଛି ଆଉ କାଲି ବି ପ୍ରୋବ୍ଲେମ୍ ଥିଲା। କିନ୍ତୁ ଏଇ ଜିନିଷଟା ଯଦି ଆଗରୁ ହୋଇଥାନ୍ତା ତ ଏତେ ଭୟାବହ ପରିସ୍ଥିତିକୁ ଆଜିକୁ ଆମକୁ ଦେଖିବାକୁ ପଡ଼ିନଥାନ୍ତା, ଯେଉଁଟାକି ଏବେ ଦେଖିବାକୁ ପଡ଼ୁଛି। ଆଉ ସମସ୍ତେ ଯାହାର ଜରୁରତ ପଡ଼ୁଛି ସେମାନେ ହିଁ ମାର୍କେଟକୁ ଆସୁଛନ୍ତି, ମାନେ ବହୁତ କମ୍ ଏବେ ଲୋକ ଦେଖା ଦେଉଛନ୍ତି ମାର୍କେଟରେ। କିନ୍ତୁ କିଛି ଲୋକ ମାନେ ବେଫାଲତୁ ବି ବୁଲୁଛନ୍ତି। କିନ୍ତୁ କିଛି ଜିନିଷଟା ମୁଁ କହିବାକୁ ଚାହୁଁଛି ସରକାରଙ୍କୁ, ଯେ ମାନେ ଏସବୁ ଯେଉଁ ଡିସିଜନ୍ ନେଉଛନ୍ତି ସେଟା ବହୁତ ଲେଟ୍ କରିଦେଉଛନ୍ତି, ଯେଉଁଟାକି ବହୁତ ପୂର୍ବରୁ ନେବାର ଥିଲା। ମୋର ହିସାବରେ ଏଇଟା 5 ମାର୍ଚ୍ଚ ପରେ ନେଇଯାଇଥାନ୍ତେ ଯଦି ସରକାର ଆଜି, ତ ଆମକୁ ଏ ଦିନ ଆଉ ଆଜି ଦେଖିବାକୁ ପଡ଼ିନଥାନ୍ତା। ଆଉ ମାନେ ଏଇ ଯେଉଁ ହେଉଛି ଜିନିଷ ଗୁଡ଼ାକ ଆଜି ସକାଳୁ ଶୁଣିବାକୁ ମିଳିଲା ଯେ ମୋଦି ସରକାର ମାନେ ସେଣ୍ଟରରେ କିଛି ଗୋଟେ ଘୋଷଣା କରିବାକୁ ଯାଉଛନ୍ତି, ତ ତା ଆଗରୁ ନବୀନ ସରକାର ଏଠି ଓଡ଼ିଶାରେ ଆମର ସେ କିଛି ଗୋଟେ ମାନେ ତାଙ୍କ ଆଗରୁ ମୁଁ କିଛି ଶୁଣେଇଦେବି। ମାନେ ଏଇ ଯେଉଁ ପାର୍ଟି ପଲିଟିକ୍ସ ଟାଇପ୍ର ମୋତେ ଯେତେ ମାନେ ବାସ୍ନା ଆସୁଛି ଏସବୁ ଜିନିଷରେ, ତ ସେ ଜିନିଷ ଗୁଡ଼ାକ ନ ହେବା କଥା। ଆମେ ଆମର ଯେହେତୁ ଓଡ଼ିଶା ପାଇଁ ଆମେ ନିଜେ ଚିନ୍ତା କରିବା କଥା, ଆଉ ସେ ଜିନିଷଟା ଆମର ସରକାର ଆଗରୁ ଯଦି ଚିନ୍ତା କରିଥାନ୍ତେ ତ ଆଜି ମାନେ ଏ ଜିନିଷଟା ହେଇନଥାନ୍ତା। ଆଉ ମୁଁ ଚାହୁଁଛି ଯେ ସମସ୍ତେ ସମର୍ଥନ କରିବା କଥା, ଯେହେତୁ ପଛେ ପଛେ ହଉ ମାନେ, କିନ୍ତୁ ସେ ଜିନିଷଟା ସେ ନେଇଛନ୍ତି ପଦକ୍ଷେପ, ଉଲ୍ଲେଖଯୋଗ୍ୟ ପଦକ୍ଷେପ, ଭଲ ଲାଗିଲା ସେଟା। ଦେଖିବାକୁ ଗଲେ କୁଚିଣ୍ଡାବାସୀ ମଧ୍ୟ ଅନେକ ଦିନର ଦାବି କରାଇଥିଲେ କୁଚିଣ୍ଡା ଅଞ୍ଚଳକୁ ସଟ୍ଡାଉନ୍ କରାଯାଉ, ଯେହେତୁ କୁଚିଣ୍ଡା ଅଞ୍ଚଳରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଆକ୍ରାନ୍ତଙ୍କ ସଂକ୍ରମଣ ସଂଖ୍ୟା ବଢ଼ୁଥିବା ବେଳେ ଲୋକମାନେ କେଉଁଠି ନା କେଉଁଠି ଅନେକ ସମୟରେ ହଇରାଣ ହରକତ ହେଉଛନ୍ତି, ଚିକିତ୍ସା ସଠିକ୍ ଭାବରେ ମିଳିପାରୁନାହିଁ। ଆମ ସହିତ ଅଛନ୍ତି, ତାଙ୍କ ସହିତ ପୁଣି ଆଲୋଚନା କରିବେ। ଆଜ୍ଞା, କୁଚିଣ୍ଡା ଅଞ୍ଚଳରେ ସଂକ୍ରମଣ ସଂଖ୍ୟା ବଢ଼ୁଛି, ଆକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଥିଲେ। କୁଚିଣ୍ଡାରେ ମଧ୍ୟ ଦାବି ହେଉଥିଲା ଯେ ସଟ୍ଡାଉନ୍ କରାଯାଏ, ଆପଣ କୁଚିଣ୍ଡାବାସୀ ହିସାବରେ ସଟ୍ଡାଉନ୍ ମଧ୍ୟ ଘୋଷଣା କରାଯାଇଛି, ଏହାକୁ ହିସାବରେ ଆପଣ କ'ଣ କହିବେ? ସଟ୍ଡାଉନ୍ ତ ସ୍ୱାଗତ କରୁଛୁ, କିନ୍ତୁ ସଟ୍ଡାଉନ୍ କରିବାରେ ଖାଲି ଆପଣଙ୍କର ମାନେ ଯେମିତି ସଟ୍ଡାଉନ୍ କରିଦେବା ଦ୍ୱାରା ଖାଲି କିଛି ସୁବିଧା ହୋଇଯିବ ସେ ଜିନିଷଟା ନୁହେଁ। ଲୋକେ କେମିତି କରିବେ, ଯିଏ ଗରିବ ଖଟିକିଆ ତାର ପାଇଁ କ'ଣ ଚିନ୍ତା କରିଛନ୍ତି ସରକାର? 15 ଦିନ ବନ୍ଦ କରିଦେବାଟା ବହୁତ ମାନେ ବଡ଼ ଜିନିଷ ନୁହେଁ। ସେ ଜିନିଷଟା ତ ମୁଁ ଆଗରୁ ବି ଯେଉଁଟା କହୁଥିଲି, ଯଦି ବନ୍ଦ କରିବାର ଥିଲା 15 ଦିନ ଆଗରୁ କରିଥାନ୍ତି। ଗରିବ ଖଟିକିଆ ଆଜି ବି ସେଇ ହଇରାଣ ହେବ ଆଉ କାଲି ବି ହଇରାଣ ହେବ ମାନେ ତାଙ୍କ ପାଇଁ। ଆଉ ଯେଉଁ ମାନେ ଆପଣ କହୁଛନ୍ତି ଚିକିତ୍ସା ପାଇଁ, ଚିକିତ୍ସାର ତ ମୁଁ ଦେଖୁଛି ଯେ କୁଚିଣ୍ଡାରେ ମାନେ ଯେଉଁ ଭୟାବହ ପରିସ୍ଥିତି ଅଛି, ମାନେ ମୋତେ ଲାଗୁନି ଯେ ସଠିକ୍ ଭାବରେ ଏଠି ଟ୍ରିଟମେଣ୍ଟ ହେଉଛି। ଲୋକେ ହଇରାଣ ମାନେ ଯେଉଁ ଟାଇପ୍ର ହଇରାଣ ହେଉଛନ୍ତି, ମାନେ ମୃତ୍ୟୁଦର ବି ଦେଖିବାକୁ ଯାଉଛି ବହୁତ ବଢ଼ିଯାଇଛି ବି ହେଲା। ଆଉ ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ଟିକେ ଆମ ମାନେ କୁଚିଣ୍ଡା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଆଉ ଚିକିତ୍ସା ପାଇଁ ଟିକେ ସହଯୋଗ କରନ୍ତୁ ଭଲ ଭାବରେ। ସ୍ୱାସ୍ଥ୍ୟ ସେବା ତ ସବୁ ଜାଗାରେ ଭୁଷୁଡ଼ିଛି, ଏଇଟା ମାନେ ଅଲ୍ ଓଭର୍ ଇଣ୍ଡିଆରେ ଏଇଟା ହେଉଛି। ଏଇ ଜିନିଷଟା ଆମେ ଗୋଟେ ଜାଗାରେ ହିସାବରେ କହିପାରିବାନି, କିନ୍ତୁ ଯଦି ସରକାର ଟିକେ ଭଲ ପଦକ୍ଷେପ ନେଇଥାନ୍ତେ ତାହେଲେ ଟିକେ ଆଉ ଟିକେ ଭଲ ହେଇଥାନ୍ତା। ସିଷ୍ଟମଟା ଟିକେ ମୋତେ ଭଲ ହେଉନି ପରିକା ଲାଗୁଛି।
ଦେଖୁଥିଲେ ଆପଣ କୁଚିଣ୍ଡାବାସୀ ମଧ୍ୟ ଏହି ପଦକ୍ଷେପ ସରକାରଙ୍କ ପଦକ୍ଷେପ ସ୍ୱାଗତ କରୁଛନ୍ତି ଏବଂ କହୁଛନ୍ତି ଯେ ଏ ଯେଉଁ ଘୋଷଣା କରାଗଲା ନିହାତି ଭାବରେ ଆଗରୁ ଘୋଷଣା କରାଇବା କଥା, ଯେଉଁ ଘୋଷଣା ଆଜି କରାଗଲା। ଅନ୍ୟପଟରେ କୁଚିଣ୍ଡା ସ୍ଥିତି କଥା କହିବି, କୁଚିଣ୍ଡାରେ ମଧ୍ୟ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଯାହାଫଳରେ ପୂର୍ବରୁ ଦେଖିବାକୁ ଗଲେ କୁଚିଣ୍ଡା ବିଭିନ୍ନ ଅଞ୍ଚଳରେ ସ୍ଥାନୀୟ ସରପଞ୍ଚଙ୍କ ଦ୍ୱାରା ବିଭିନ୍ନ ଅଞ୍ଚଳକୁ ପ୍ରଥମେ ସଟ୍ଡାଉନ୍ ଘୋଷଣା କରିଛି, କେଉଁଠି 2 ଦିନ କେଉଁଠି 3 ଦିନ ଏପରି ଭାବରେ ସଟ୍ଡାଉନ୍ ଘୋଷଣା କରାଯାଇଛି। ଅନେକ ଜାଗାରେ ରାତ୍ରିକାଳୀନ କର୍ଫ୍ୟୁ ମଧ୍ୟ ଲାଗୁ କରାଯାଇଛି, କିଛି ଜାଗାରେ ସପ୍ତାହକ ସଟ୍ଡାଉନ୍ ମଧ୍ୟ ଲାଗୁ କରାଯାଇଛି। କିନ୍ତୁ ଆଜି ଯେଉଁଭଳି ଭାବରେ ସରକାର ବଡ଼ ଘୋଷଣା କରିଛନ୍ତି, ଯେଉଁ 14 ଦିନ ପାଇଁ ସମଗ୍ର ରାଜ୍ୟକୁ ଲକ୍ଡାଉନ୍ ଘୋଷଣା କରିଛନ୍ତି, ଏଇଥିରେ ଜରୁରୀ ସେବା ବାଦ ରହିଛି। ବିଭିନ୍ନ ଯେଉଁ ସରକାରୀ କାର୍ଯ୍ୟାନୁଷ୍ଠାନ କଥା କୁହନ୍ତୁ, ବିବାହ ଘର ମଧ୍ୟ ଆଲାଓ କରାଯାଇଛି, କିନ୍ତୁ ଯେଉଁ ଗାଇଡ଼ଲାଇନ୍ ଅଛି ସେ ଗାଇଡ଼ଲାଇନ୍କୁ ପାଳନ କରିବେ। ଅନ୍ୟପଟରେ ଯେଉଁ ରହିଥିଲା ଅନେକ ଶୋଭାଯାତ୍ରା କଥା କୁହନ୍ତୁ, ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ କଥା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ତା ଛଡ଼ା ଯେଉଁ ବ୍ୟକ୍ତି ଏହି କୋଭିଡ୍ ନିୟମକୁ ପାଳନ ନ କରିବେ ତାଙ୍କୁ ଦଣ୍ଡନୀୟ ମଧ୍ୟ କରାଯିବ। ସେଯାକ ପୁଣି ସେହି ଚିତ୍ର ଦେଖାଇବାକୁ ଚାହିଁବି, କୁଚିନା ଅଞ୍ଚଳ ଚିତ୍ର, ଏଇ ଯେଉଁ ରାସ୍ତାରେ ଦେଖୁଥିବେ କେବଳ ଯେଉଁ ଭାରି ଯାନ ଗୁଡ଼ିକ, ସେ ଭାରି ଯାନ ଯିବା ଆସିବା କରୁଥିବା ବେଳେ ଅନେକ ସ୍ଥାନରେ ଲୋକମାନେ ମଧ୍ୟ ଯେଉଁ ପୂର୍ବ ଦିନ ଭଳିଆ କୋଟି ଲକ୍ଷ ଲୋକେ ସଚେତନ ହେଲେଣି, କୋଭିଡ୍ ନିୟମକୁ ପାଳନ କରୁଛନ୍ତି। ନିହାତି ଭାବରେ ଆଶା କରିବା ଏଇ ଯେଉଁ ସରକାରଙ୍କ ଘୋଷଣାକୁ ଲୋକମାନେ ସଠିକ୍ ଭାବରେ ପାଳନ କରିବେ। କୁଚିନାରୁ ସୌମ୍ୟରଞ୍ଜନ ଅର୍ଗସ ନ୍ୟୁଜ୍।